କହିବ। ମୋ ନାଁ ଚନ୍ଦନ କୁମାର ବିଶ୍ୱାଳ। ଆଉ ଚାଲିଛି ସୁଟିଂ ଚାଲିଛି ଲିଙ୍ଗରାଜ ମନ୍ଦିର ବିନ୍ଦୁସାଗରରେ। ଆସନ୍ତୁ ଆମର ପ୍ରତିକ୍ରିୟା ନେବା। ଆର୍ଟିଷ୍ଟ ଅଛନ୍ତି। ଆଜ୍ଞା ନମସ୍କାର। ବର୍ତ୍ତମାନ ଆଜି ସୁଟିଂ ଚାଲିଛି ଆମର ଲିଙ୍ଗରାଜ ମନ୍ଦିର ବିନ୍ଦୁସାଗର କୂଳରେ ଗୋଟେ ଆର୍ଟ ସୁଟିଂ ଚାଲିଛି। ଆଉ ଆପଣଙ୍କୁ ମୁଁ ଫାଷ୍ଟ ସ୍ୱାଗତ ଜଣାଇବି ପର୍ଦାଫାଶ ଟିଭିକୁ। ଯାହା ହଉ ଏଇ ପର୍ଦାଫାଶ ଟିଭି ସବୁ ଗୁପ୍ତ ରହସ୍ୟର ପର୍ଦାଫାଶ କରିବା ପାଇଁ ଆମ ପାଖକୁ ଆସିଛନ୍ତି ଆପଣ। ବର୍ତ୍ତମାନ ଆଜି ତ ଚାଲିଛି ଯେଉଁ ଆର୍ଟ ସୁଟିଂରେ, ସେଥିରେ ଆସିଛନ୍ତି ଆମର ବହୁତ ବଡ଼ କଳାକାର ବାବୁସାନ ଭାଇ, ବାବୁସାନ ମହାନ୍ତି। ଆଉ ଆମର ଆସିଛନ୍ତି ଯିଏକି ସମ୍ବିତ ଭାଇ, ସିଏ ବି ବହୁତ ବଡ଼ ଜଣେ କଳାକାର। ଆଉ ମୁଁ ଏଥିରେ ଗୋଟେ ଜୁନିୟର ଆର୍ଟିଷ୍ଟ। ଏହି କଳାକାର ହିସାବରେ, ମୁଁ ଗୋଟେ ଛୋଟ କଳାକାର ହିସାବରେ ମୁଁ ଏଇ ନୂଆ ଏ ଲାଇନ୍କୁ ଆସିଛି। ଆଉ ଭଗବାନଙ୍କର ଆଶୀର୍ବାଦ ଅଛି ମୋ ଉପରେ, ମୁଁ ସେଇଟା ନିଶ୍ଚିତ ଜାଣିଛି। ଆପଣ କେତେ ଦିନ ହେଲାଣି ଏ ଲାଇନ୍ରେ କାମ କଲେଣି? ପ୍ରାୟତଃ ମୁଁ ଆଜକୁ ବର୍ଷେ ପରେ ହେଇଯିବ ଏ ଲାଇନ୍ରେ କାମ କରିବାର। ଏ ଲାଇନ୍ରେ କାମ କରିବାର ମୋର ଗୋଟେ ପିଲାଦିନୁ ଗୋଟେ ଆଗ୍ରହ ଆଉ ସେତିକି ଭଲ ପାଇବା ଥିଲା। ପିଲାଦିନୁ ବହୁତ ମୁଁ ନାଟକ ମଞ୍ଚ, ସ୍କୁଲରେ ବହୁତ ସ୍କୁଲ ପ୍ରୋଗ୍ରାମରେ ନାଟକ ମଞ୍ଚରେ ମୁଁ ଅଭିନୟ କରିଛି। ବହୁତ ଷ୍ଟେଜ୍ ପ୍ରୋଗ୍ରାମ, ମେଲୋଡ଼ି, ଭଜନ ସମାରୋହ, ଯାତ୍ରା ପ୍ରୋଗ୍ରାମରେ ବି ମୁଁ ପରଫର୍ମାନ୍ସ କରିଛି, ଅଭିନୟ କରିଛି। ସେଇ କଳାର ପରିଚୟ ନେଇ ମୋ ମନ ଭିତରେ ଗୋଟେ ଆଗ୍ରହ ଜାଗ୍ରତ ହେଲା, ଏ ଲାଇନ୍କୁ ଯିବି। ଗୋଟେ କଳାକାର ଲାଇନ୍ରେ ଯେତିକି ଗୋଟେ କଳାକାର ପ୍ରତି ଯେତିକି ସମ୍ମାନ ଆଉ ଭଲ ପାଇବା ଥାଏ, ତାହା ଆଉ କେଉଁଠି ବି ଗୋଟେ IAS OAS ଅଫିସର ତା ଲାଇଫ୍ରେ ଏତିକି ସମ୍ମାନ ବି ପାଇନଥାଏ। ସେଥିପାଇଁ ମୋର କଳା ପ୍ରତି ବହୁତ ଆଗ୍ରହ ହେଲା ଆଉ ଏ ଲାଇନ୍କୁ ମୁଁ ଆସିଛି। ଦେଖାଯାଉ, ସବୁ ସେଇ ଭଗବାନଙ୍କ ଆଶୀର୍ବାଦ। ଥ୍ୟାଙ୍କ ୟୁ। ମୁଁ ପ୍ରତିକ୍ରିୟା ନେଉଥିଲି ଏବେ ଭାଇନାଙ୍କ ଠାରୁ। ତାଙ୍କ କଳାକାର ବିଷୟରେ କିଛି ଦୀପଦ କହିଲେ, ବହୁତ ଖୁସି ଲାଗିଲା। ହଉ, ବହୁତ ଭଲ କଥା ଦୀପଦ କହିଛନ୍ତି। କଳାକାର ପ୍ରତି ବହୁତ ଆଗ୍ରହ ଅଛି। ବହୁତ ଦୂର ବାଟରୁ ଆସିଛନ୍ତି କଳାକାର ଲାଇନ୍କୁ, କେମିତି ନିଜର ଆକ୍ଟିଭିଟି ଦେଖେଇବେ, ଆଗକୁ ଯିବେ। ଖୋର୍ଦ୍ଧା ନାଁ ମୋର କୃଷ୍ଣା ବଳିଆର ସିଂ। ସୁଦୂର ଖୋର୍ଦ୍ଧାରୁ ମୁଁ ଆସିଛି। ହଉ।